ପ୍ରସାଦ ମହାପାତ୍ର ମୋ ସହପଠି ଆମେ କଲେଜରେ ଏକା ପଢ଼ୁଥିଲୁ ବହୁତ ଦିନ ସେ ତା ବାଟେ ଗଲା 25 ବର୍ଷ ପରେ ମୁଁ ତାକୁ 30 ବର୍ଷ ପରେ ଯେତେବେଳେ ମିଟ୍ କରିଥିଲି ସେ ଗୋଟେ ବହୁତ ସିନିୟର ଅଫିସର ଥିଲା ମୁଁ ଜାଣିଲି ସେ ଏୟାରପୋର୍ଟ ଅଥରିଟିର ଚେୟାରମ୍ୟାନ୍ ହେଇଛି ଯେତେବେଳେ ହେଲା ମୁଁ ତାକୁ ବିଜୁ ବାବୁଙ୍କ ଡାକତା ବିଷୟରେ କହିଥିଲି ସେ ମୋଠୁ ଶୁଣିଲା ସବୁ ତତ୍ଵ ନେଲା 15 ଦିନ ଭିତରେ ସେ ପରମିସନ ମୋତେ ଦେଲା ମୁଁ ଯାଇକି କାଲକାଟା ଏୟାରପୋର୍ଟରେ ତାକୁ ପୁରା ଏକ୍ଜାମିନ୍ କରିଲି ସେ ଡାକତାକୁ ତା'ର ସବୁ ମାର୍କିଂ ଆଣିଲି ତା ହିଷ୍ଟ୍ରି ବାହାର କରିଲି ଗୁରୁ ସବୁ ପୁରୁଣା ପୁରୁଣା ଫାଇଲ୍ 50 ବର୍ଷର ଫାଇଲ୍ ବାହାର କଲା ବାହାର କରିକି ଯେତେବେଳେ ଆମେ କନଫର୍ମ କରିଲୁ ଗୁରୁ ବହୁତ ଚେଷ୍ଟା କଲା ସେ ଡକଟର ତ ଏଇଠି ଆସୁ 5ଟା ଜାହାଜ ସେଠି ଛିଡ଼ା ହେଇଥିଲା ଯେଉଁଟା ନିଲାମ ପାଇଁ ସ୍କ୍ରାପ୍ ହେବା ପାଇଁ ମାନେ କବାଡ଼ରେ ବିକ୍ରି ହେବା ପାଇଁ ଗୁରୁ ବହୁତ ଉଦ୍ୟମ କଲା ବହୁତ ଚିଠି ଲେଖିଲା ବହୁତ ଥର ଏଥିରୁ ମୋତେ କହିଲା ମୁଁ ବି କାଲକାଟା ବହୁତ ଥରେ ଗଲି ଆମେ ଭାବିଥିଲୁ ସେ ଡକତା ଆସିଯିବ ସେ କହିଲା ଆମେ ଆମ ଖର୍ଚ୍ଚରେ ପଠାଇବୁ ଏୟାରପୋର୍ଟ ଅଥରିଟି ସେ ଖର୍ଚ୍ଚ ବେୟାର କରିବାକୁ ଥିଲା ଯେତେବେଳେ ଏଇଠି ସରକାର ଉପରେ ଚାପ ହେଲା ସେମାନେ କାହାକୁ ପଠାଇଲେ ବହୁତ ଦୁଃଖର କଥା ମୁଁ ଯଦି କହିବି ତା'ର ଗୋଟେ ଲାଷ୍ଟ ୱିଶ୍ ଥିଲା ଆଜି ଯଦି ପ୍ରଥମ ବର୍ଷ ତା'ର ଆମେ ପାଳନ କରୁଛୁ ସେ ଡକତା ଏବେ ବି ଅଛି 4ଟା ପ୍ଲେନ୍ ସ୍କ୍ରାପ୍ କରି ବିକିଦେଲେନି କିନ୍ତୁ ଗୁରୁ ଏତିକି ଫାଇଲ୍ ପତ୍ର କରି ଯାଇଥିଲା କି ସେ ଯେଉଁ ବିଜୁ ବାବୁଙ୍କ ଡକତା ଏବେ ବି ଛିଡ଼ା ହେଇଛି ମୁଁ ସଦାବେଳେ କାଲକାଟା ଫ୍ଲାଇ ଇନ୍ ଫ୍ଲାଏ ଆଉଟ୍ କରେ ମୁଁ ଦେଖେ ବହୁତ ଦୁଃଖ ଲାଗେ ମୋତେ ବହୁତ ଚେଷ୍ଟା କଲା ବୋଧେ 50ଟା ଚିଠି ଲେଖିଥିବ କି ଆପଣ ପ୍ଲେନ୍ଟା ନେଇଯାଆନ୍ତୁ ଆମକୁ ପଇସା ବି ଦରକାର ନାହିଁ ସେ ଲାଷ୍ଟରେ ମୋତେ କହିଥିଲା ଅନିଲ ମୁଁ ଏୟାରପୋର୍ଟ ଖର୍ଚ୍ଚରେ ପଠାଇଦେବି ଭୁବନେଶ୍ୱର କିଏ ନେଲେ ତ ଆଜି ମୁଁ 8 ବର୍ଷ ହେଲା ସେ ଆମର ଆସେମ୍ବଲିରେ ଡିସ୍କସ୍ ହେଲା ତାଙ୍କ ଅଫିସର ଗଲେ ସବୁ ଏଷ୍ଟିମେଟ୍ ହେଲା 4ଥର କମିଟି ହେଲା ସେ ପ୍ଲେନ୍ଟା ସେଇଠିକୁ ସେଇଠି ଅଛି ଏ ଯେଉଁ ଲାଷ୍ଟରେ ଅମ୍ଫନ ଯେତେବେଳେ ଆସିଥିଲା ତୋଫାନ ସେଇଟା ଓଲଟି ପଡ଼ିଥିଲା ମୁଁ ଭାବିଲି ଭାଙ୍ଗି ଯାଇଥିବ ଆଉ କିଛି କରିହେବନି କିନ୍ତୁ ତାକୁ ସିଧା କରି ରଖିଛନ୍ତି ମୁଁ ଆଜି ଏଇ ମାନେ ଏଇ ଅପରଚ୍ୟୁନିଟି କରିବି ସରକାରକୁ ଆଜି ମନେ ପକାଇବି ଯଦି ସେ ଗୋଟେ ଏତେ ବଡ଼ ପୁତ୍ର ଥିଲା ଆମ ଓଡ଼ିଶାର ଆଜି ଆମେ ଏତେ ମନେ ପକାଉଛୁ ତାକୁ ତା'ର ଯଦି ଏଇ ଗୋଟେ ଲାଷ୍ଟ ୱିଶ୍ ଥିଲା ଆମେ ପୂରଣ କରିଦେବା କଥା ସେ ପ୍ଲେନ୍ଟାକୁ ଭୁବନେଶ୍ୱର ଆଣିବା କଥା ସେଇଟା ବିଜୁ ବାବୁଙ୍କର ମେମୋରି ଆମ ଓଡ଼ିଶା ପାଇଁ ବି ଗର୍ବ ଆଉ ଏଇଟା କିଛି ବଡ଼ କଥା ନୁହେଁ ଯଦି ସରକାର ଯଦି ନିଜେ ବି ଆଣିପାରୁନି ଯଦି ମୋତେ ଗୋଟେ ଅଥରାଇଜେସନ୍ ଦେଇଦେବ ମୁଁ ବିନା ପଇସାରେ ଆମ ଖର୍ଚ୍ଚରେ ସେ ପ୍ଲେନ୍ଟା ଆଣିକି ଏଠି ଥୋଇଦେବି ମୁଁ ଏ ମେସେଜ୍ଟା ଆଜି ନବୀନ ବାବୁଙ୍କୁ ଏଇ ଅପରଚ୍ୟୁନିଟିରେ ଏଇଠି ବହୁତ ବଡ଼ ବଡ଼ ପାୱାରଫୁଲ୍ ଲୋକ ଭିତରେ ଅଛନ୍ତି ମୁଁ ଚାହିଁଲେ କହିବି ପାରିଥାନ୍ତି କିନ୍ତୁ ଏଇଟା ଓକେଜନ୍ ନୁହେଁ କିନ୍ତୁ ମୁଁ ଏତିକି ଜାଣିଛି ତା'ର ଗୋଟେ ଲାଷ୍ଟ ୱିଶ୍ ଯେଉଁଟା ସେ ଗୁରୁ ଗୋଟେ ବହୁତ ସକ୍ସେସ୍ଫୁଲ୍ ଯାହା ଚାହୁଁଥିଲା ସେଇଟା କରେଇକି ସେ ଫାଇଲ୍ ପତ୍ରରେ ହଉ ପଲିସି ପ୍ଲାନିଂ କରୁଥିଲା କିନ୍ତୁ ଏଥିରେ ସେ ଲାଷ୍ଟରେ ମୋତେ ବି କହିଥିଲା ମୋତେ ଲାଷ୍ଟ ଫୋନ୍ କଲ୍ କରିଥିଲା ଅନିଲ ସ୍କୁଲ ନେଇଯାଅ ନେ ତ କାଟକେ ବେଚ୍ ଦେଙ୍ଗେ ମୋତେ ଲାଷ୍ଟ ଫୋନ୍ରେ ଇଏ କହିଥିଲା ସେ ମୁଁ ଫେର୍ ରିକ୍ୱେଷ୍ଟ କରିବି ଆଜି ଯଦି ତା ମେମୋରିକୁ ସେ ପ୍ଲେନ୍ଟା ଯଦି ଏଠି ଆସିବ ଆମେ ଜାଣିଛୁ ପିଓରଲି ତା'ର ଏଫର୍ଟରେ ଆସିବ ସେ ଗୋଟେ ପର୍ମାନେଣ୍ଟ ମେମୋରିଆଲ୍ ତା ପାଇଁ ହେବ ମୁଁ ଚାହିଁବି ଓଡ଼ିଶା ସରକାର ଆଜି କାଲି କେବେ ବି ଡିକ୍ଲେୟାର କରିଦେଉ ଫଣ୍ଡର କିଛି ନାହିଁ 15-20 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେବନି ସେ ଦରକାର ନାହିଁ ସରକାରକୁ ଆମେ ନେଇ ଆସିବୁ ଖାଲି ଆମକୁ ପରମିସନ୍ ଦେଇଦେବୁ ଆଜି କାର୍ଯ୍ୟକ୍ରମ ଦେଖନ୍ତୁ ପ୍ରାକ୍ଟିକାଲି ସେ ଗୋଟେ ବ୍ୟୁରୋକ୍ରାଟର ଲାଇଫ୍ ଷ୍ଟାଇଲ୍ ବୁଝିଲେ କେମିତି ଯେ ସ୍ମଲ୍ ଟାଉନ୍ ବଏ ଗୁରୁ କେଉଁ ବହୁତ ବଡ଼ ଫ୍ୟାମିଲି ତା ବାପା ଗୋଟେ ରିନୋନ୍ ଲେଖକ ଥିଲେ ବହୁତ ସିମ୍ପଲ୍ ତା'ର ଚାଇଲ୍ଡହୁଡ଼୍ ଆମ ସାଙ୍ଗରେ ଆମେ ପଢ଼ୁଥିଲୁ ସାଇକେଲ ଚଲାଇ ଆମ ଘରକୁ ଆସେ ଯେତେବେଳେ ସେ ମୁଁ ବହୁତ ଥର ତାକୁ ଚେଷ୍ଟା କରିଥିଲି ଯେତେବେଳେ କହିଲେ ସେ ଗୁଜୁରାଟରେ 3-3 ଜାଗାରେ କଲେକ୍ଟର ଥିଲା ସାବରମତୀ 2-2 ଜାଗାରେ ସେ କମିଶନର ଥିଲା ବଡ଼ ବଡ଼ ଅହମଦାବାଦ ସୁରଟର ଆଉ ସେ ଯେଉଁ ସାବରମତୀ ୱାଟର ଫ୍ରଣ୍ଟ କରିଛି ବହୁତ ହମ୍ବଲ୍ ଲୋକ ମାନେ ତାକୁ କୁହନ୍ତି ଗୋଟେ ଟ୍ରୁ କର୍ମଯୋଗୀ ତା କାମରେ ହିଁ ତା'ର ମତଲବ ଥିଲା ଡାଇରେକ୍ଟଲି ଇନଡାଇରେକ୍ଟଲି ସେ ଓଡ଼ିଶାକୁ କେତେ ହେଲ୍ପ କରିଛି ତା'ର ଆକଳନ ତା'ର କରିହେବ ନାହିଁ କିନ୍ତୁ ଏତିକି ମୁଁ କହିବି ୟୁ ସୁଡ୍ ବି ପ୍ରାଉଡ୍ ଅଫ୍ ହିମ୍ ଏଜ୍ ଏନ୍ ଓରିଆ ଓକେ ହି ୱାଜ୍ ୱାନ୍ ଅଫ୍ ଦ ଭେରି ବ୍ରାଇଟେଷ୍ଟ ଷ୍ଟାର୍ ୟୁ ନୋ ଫେଟ୍ ସ୍ନାଚ୍ ଟିମ୍ ଭାବେ ଯଦି ସେ ଆଉ ବଞ୍ଚିଥାନ୍ତା ତା ରିଟାୟାରମେଣ୍ଟ ପରେ ବି ଆସିକି ସେମିତିଆ ଲୋକ ଆମ ରାଜ୍ୟ ପାଇଁ ବହୁତ କିଛି କରିପାରିଥାନ୍ତି ଆଜି ମୁଁ ଡେଲିଭର କରିବାକୁ ଆସିଥିଲି ମୋର ଲେକ୍ଚର ଅନ୍ ଆତ୍ମନିର୍ଭର ଭାରତ ଆଣ୍ଡ ଅପରଚ୍ୟୁନିଟିଜ୍ ଫର୍ ଓଡ଼ିଶା ମୁଁ ଭାବେ Odisha is already going many strides on Atmanirbhar Bharat and Make in India. Ama pai auri bi opportunity achi, particularly defense sector re. Sei jaga re mu emphasis kali, ta chhada tourism re, tapare onyane bahut fields achi, jothre ki Odisha aguk bi jai paribo, opportunity achi amaro, art, culture, cuisine, ଏମିତି ସବୁ ବହୁତ ଫିଲ୍ଡ ଅଛି ଯେଉଁଥିରେକି ଆମର ଅପରଚ୍ୟୁନିଟିଜ୍ ଅଛି ଯେଉଁଠିକି ଆମର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାକୁ ପଡ଼ିବ
ଆଉ ଆମକୁ ଆଗ୍ରେସିଭ୍ ମାର୍କେଟିଂ କରିବାକୁ ପଡ଼ିବ। ଆଇ ଏମ୍ ପ୍ରାଉଡ଼ ଟୁ ସେ ଦ୍ୟାଟ୍ ଓଡ଼ିଶା ଇଜ୍ ଡୁଇଂ ଭେରି ୱେଲ୍ ଇନ୍ ଅଲ୍ ଫିଲ୍ଡସ୍, ଇନ୍ ଗଭର୍ନାନ୍ସ, ଇନ୍ ଡେଭଲପମେଣ୍ଟସ୍। ସୋ ୱାଟ୍ ୱି ନିଡ଼୍ ଟୁ ସି ଇଜ୍ ଦୋଜ୍ ଫିଲ୍ଡସ୍ ୱେର୍ ଆର୍ ଏଫର୍ଟସ୍ ହାଭ୍ ନଟ୍ ବିନ୍ ଟ୍ୟାପ୍ଡ, ସେହି ଫିଲ୍ଡରେ ଆମମାନଙ୍କୁ କାମ କରିବାକୁ ପଡ଼ିବ ଆଗକୁ।